ହାଲୋ ସାଙ୍ଗମାନେ, ଚାଲନ୍ତୁ ଆଜି ଜାଣିବା ଆମ ଗଞ୍ଜାମ ଜିଲ୍ଲାର ଆଉ ଏକ ରହସ୍ୟମୟ ମନ୍ଦିର ବିଷୟରେ। ଏହା ଆମ ଆସ୍କା ଠାରୁ ମାତ୍ର 14 କିଲୋମିଟର ଦୂରରେ ଥିବା ଭେଟନଇ ଗ୍ରାମ ଠାରୁ 2 କିଲୋମିଟର ଦୂରରେ ଏକ ପାହାଡରେ ଅବସ୍ଥିତ। ଏହା ହେଉଛି ମନ୍ଦିରର ତଳଭାଗ। ଏଠାରେ ସବୁ ପ୍ରକାର ମାଙ୍ଗଳିକ କାର୍ଯ୍ୟ ହୁଏ। ଏହି ମନ୍ଦିରରେ 50ଟି ପାହାଚ ଅଛି। ଏଠିକାର ଭ୍ୟୁ ତ ବହୁତ ସୁନ୍ଦର। ଆପଣମାନେ ଯେତେବେଳେ ଆସିବେ ସେତେବେଳେ ଦେଖିବେ। ଏହି ମନ୍ଦିରକୁ ଆସିବା ପାଇଁ ଦୁଇ ପଟେ ରାସ୍ତା ରହିଛି। ପୂଜାରୀଙ୍କର କହିବା ଅନୁସାରେ ଦୋଳ ପୂର୍ଣ୍ଣିମାରେ ଏଠାରେ ବହୁତ ବଡ ଭାବରେ ପୂଜା କରାଯାଏ। ତ ଚାଲନ୍ତୁ ଜାଣିବା ରହସ୍ୟମୟୀ ମା କଙ୍କଣ ଦେବୀଙ୍କ ଅତୀତ ବିଷୟରେ। ପୂଜାରୀଙ୍କର କହିବା ଅନୁସାରେ ଏହି ମା ହେଉଛନ୍ତି ଜଣେ ପ୍ରତ୍ୟକ୍ଷ ଦେବୀ। ଏଠି ଭକ୍ତିର ସହ ଯିଏ ଯାହା ମାନସିକ କରିଛନ୍ତି ତାହା ପୂରଣ ହୋଇଛି। ଏଠାକୁ ପ୍ରଥମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସବୁଦିନ ଆସି ପୂଜା ପାଠ କରୁଥିଲେ। ପରେ ଏହା ଲୋକଲୋଚନକୁ ଆସିଥିଲା। ଆଗରୁ ଭଞ୍ଜ ବଂଶର ଜଣେ ରାଜା ଥିଲେ। ସେ ହଉଛନ୍ତି ଜଗିତି ରାଜା। ତାଙ୍କର 16ଟି ରାଣୀ ଥିଲେ। ସେ ଭିତରୁ କେବଳ ସାନ ରାଣୀଙ୍କର ଗୋଟିଏ ବୋଲି ପୁଅ ଥିଲା। ଧୀରେ ଧୀରେ ପୁଅଟା ବଡ ହେଲା। ତାପରେ ରାଜା ତାଙ୍କର ବାହାଘର କରିଦେଲେ। ସେ ରାଜା ପୁଅଙ୍କର ସ୍ତ୍ରୀ ଏହି ମାଙ୍କ ବିଷୟରେ ଜାଣିଥିଲେ। ଦିନେ ରାଜା ପୁଅ ମନ୍ତ୍ରୀଙ୍କୁ କହିଲେ, ଚାଲ ଶିକାର କରିବାକୁ ଯିବା। ତାପରେ ସେମାନେ ଜଙ୍ଗଲକୁ ଆସିଗଲେ। ଶିକାର ପାଇଁ ଖୋଜିଲେ। ସେତେବେଳେ ରହସ୍ୟମୟ ମା କଣ କଲେ ନା, ରାଜା ପୁଅକୁ ପରୀକ୍ଷା କରିବା ପାଇଁ ସବୁ ପଶୁପକ୍ଷୀକୁ ଲୁଚାଇ ଦେଲେ। ବହୁତ ସମୟ ଖୋଜିଲା ପରେ ବି ରାଜା ପୁଅକୁ କୌଣସି ପଶୁପକ୍ଷୀ ମିଳିଲେ। ତାପରେ ସେ ଥକି ଗଲେ। ମନ୍ତ୍ରୀଙ୍କୁ କହିଲେ, ଟିକେ ପାଣିର ବ୍ୟବସ୍ଥା କର। ମନ୍ତ୍ରୀ ଚାଲିଗଲେ ପାଣିର ବ୍ୟବସ୍ଥା କରିବା ପାଇଁ। ଏହି ସମୟରେ ମା 16 ଶୃଙ୍ଗାର ରୂପ ଧରି ଗୋଟେ ମାଠିଆରେ ପାଣି ଧରି ରାଜା ପୁଅର ଆଗକୁ ଆସୁଥିଲେ। ରାଜା ପୁଅ ତାଙ୍କୁ ଚିହ୍ନି ନ ପାରି ସାଧାରଣ ଝିଅଟେ ଭାବି ତାଙ୍କୁ ଖରାପ ନଜରରେ ଦେଖିଲେ। ସେତେବେଳେ ମା ରାଗି ଯାଇ ତାଙ୍କୁ ଅଭିଶାପ ସ୍ୱରୂପ ମୃତ୍ୟୁଦଣ୍ଡ ଦେଲେ। ଯେତେବେଳେ ମନ୍ତ୍ରୀ ଏ କଥା ଜାଣିଲେ, ସେ ରାଜାଙ୍କୁ ଜଣାଇଲେ। ତାପରେ ରାଣୀ ମାନେ ରାଜା ପୁଅର ସ୍ତ୍ରୀକୁ ଦୋଷ ଦେଲେ। କହିଲେ ଯେ ତୁ ଅଲକ୍ଷଣୀ ପାଇଁ ମୋ ପୁଅର ଅପମୃତ୍ୟୁ ହେଲା। କହି ତାଙ୍କୁ ଘରୁ ବାହାର କରିଦେଲେ। ତାପରେ ବହୁଟି କାନ୍ଦି କାନ୍ଦି ଏହି ମାଙ୍କ ପାଖକୁ ଆସି ମାଙ୍କ ପାଖରେ ତାର କଙ୍କଣକୁ ଓହ୍ଲାଇ ଦେଇ ଗୁହାରି କଲେ ଯେ ମୋ କଙ୍କଣକୁ ମୋର ଫେରେଇ ଦେଲ ମା। ପୁରା 21 ଦିନ ପରେ ମା ତାକୁ ଦର୍ଶନ ଦେଲେ ଆଉ କହିଲେ ଯେ ତାର କୁକର୍ମ ପାଇଁ ହିଁ ମୁଁ ତାକୁ ଏ ଦଣ୍ଡ ଦେଲି, କିନ୍ତୁ ଆଜି ତୋ ପାଇଁ ତାକୁ ଆଜି ପୁନର୍ଜୀବିତ କରୁଛି। ଖୁସିରେ ଜୀବନ ଯାପନ କର କହି ଆଶୀର୍ବାଦ ଦେଇ ସେଠାରୁ ଉଭାନ ହେଇଗଲେ। ସେହି ଦିନ ଠାରୁ ମା କଙ୍କଣ ଦେବୀ ରୂପରେ ପରିଚିତ। ଆଉ ଦିନକର କଥା କଣ ହେଇଛି ନା, ଆପଣ ମାନେ ତ ବୁଢା ଶଙ୍ଖାରୀ ବିଷୟରେ ଶୁଣିଥିବେ। ପାଣ୍ଡିଆ ପଥର ଗାଁର ଗୋଟେ କାଚରା ଏହି ରାସ୍ତା ଦେଇ ଯାଏ ଆଉ ସବୁ ଗାଁ ବୁଲି ବୁଲି କାଚ ବିକ୍ରି କରେ। ଦିନେ କଣ ହେଇଛି, ମା ଗୋଟେ ଛୋଟ ଝିଅ ରୂପେ ଗୋଟେ ଗଛ ମୂଳେ ବସିଥିଲେ। ସେଇ ରାସ୍ତାରେ ସେ କାଚରା ବି ଆସିଲା ଆଉ ସେ ଗଛ ମୂଳେ ବସି ପଡିଲା। ସେ ଯେତେବେଳେ ସେ ଝିଅକୁ ଦେଖିଲା, କହିଲା, ଝିଅ ତୁମେ ଏତେ ଛୋଟ ପିଲା ଜଙ୍ଗଲରେ ଏକା କଣ କରୁଛ? ଚାଲ ମୁଁ ନେଇ ତୁମ ଘରେ ତମକୁ ଛାଡିଦେବି। ଝିଅଟି କହିଲା, ନା ନା ମୁଁ ଏକା ଚାଲିଯିବି, ଆମ ଘର ତ ଏଇ ପାଖରେ। କିନ୍ତୁ ମୋ ହାତରେ କିଛି ବି କାଚ ନାହିଁ। ମତେ ଦିପଟ କାଚ ପିନ୍ଧେଇ ଦିଅ, କିନ୍ତୁ ମୋ ପାଖରେ ପଇସା ନାହିଁ। ମୁଁ କାଲି ତମକୁ ପଇସା ଦେବି ଯେତେବେଳେ ତମେ ଏଇ ରାସ୍ତା ଦେଇ ଯିବ। କାଚରା କହିଲା, ଏତେ ଛୋଟ ପିଲାଟା ମୁଁ କିଏ ପଇସା ନେବି? ଆସ କହିକି ଚୁଡ଼ି ପିନ୍ଧେଇ ଦେଲା ଆଉ ସେଠୁ ଚାଲିଗଲା। ସେ ଯେତେବେଳେ ଘରେ ଯାଇ ପହଞ୍ଚିଲା, ଦେଖିଲା ତା ଘରଟି ପୁରା ଧନ ଧାନ୍ୟରେ ପୁରି ଯାଇଛି। ସେ ତ ପୁରା ଦେଖିକି ଅବାକ ହେଇଗଲା। ତାପରେ କିଛି ସମୟ ଭାବିବା ପରେ ସେ ବୁଝିଗଲା ଯେ ସ୍ୱୟଂ ମା ତାଙ୍କୁ ଦର୍ଶନ ଦେଇଛନ୍ତି। ସେ ମାଙ୍କଠୁ ଦର୍ଶନ ପାଇକି ଫେରିଛି। ସେ ପୁଣି ମାଙ୍କ ସ୍ମରଣ କଲା ମନେ ମନେ। ମା ପୁଣି ତାକୁ ନିଜ ସ୍ୱରୂପର ଦର୍ଶନ ଦେଇ ତାକୁ କହିଲେ ଯେ ଆଜିଠୁ ତୋର ଯେତେ ଦିନ ପର୍ଯ୍ୟନ୍ତ ତୋର ସହ କୁଟୁମ୍ବ ଥିବେ ସେମାନେ ମୋ ଛତ୍ରଛାୟା ତଳେ ବଞ୍ଚିବେ, ଖୁସିରେ ରହ କହିକି ଉଭାନ ହେଇଗଲା। ଆପଣ ମାନେ ବି ଏଠାକୁ ଥରେ ଆସିକି ଦେଖନ୍ତୁ କେତେ ଭଲ ଲାଗୁଛି। ଏଠି ମାନସିକ କରି ଯେ କେହି ବି ଶଙ୍ଖା ଦିପଟ ଦାନ କରେ ତାର ସବୁ ମାନସିକ ପୂରଣ ହୁଏ। ଏହି ମାକୁ କୁଣ୍ଡା ପୋଡ ପିଠା ପ୍ରମୁଖ ପ୍ରସାଦ ରୂପେ ଭୋଗ ଲଗାଯାଏ। ମାଙ୍କର ପ୍ରତିମୂର୍ତ୍ତି ରୂପେ ଥିବା ପଥରଟିକୁ ଆପଣ ଯଦି ଦେଖିବେ ପୁରା ଆଶ୍ଚର୍ଯ୍ୟ ଲାଗିବ। ଗୋଟେ ପଥର ଆଉ ଗୋଟେ ପଥରକୁ ଯେମିତି ଲାଗି ରହିଛି ପୁରା ଅସାଧାରଣ ଭଳି। ଶୁଣା ଯାଇଛି ଯେ ସେ ପଥରଟିର ଓଜନ ପୁରା 10,000 ଟନ ଆଉ ତାର ଉଚ୍ଚତା ପୁରା 57 ଫୁଟ। ଏହି ମନ୍ଦିରର ଅପର ପାର୍ଶ୍ୱରେ ଥିବା ପାହାଡରେ ମାଙ୍କର କୁଲା ଆଉ ପନିକି ଫୋପାଡିବାର ବି ଦେଖାଯାଉଛି। ଆଉ ଏଇ ମନ୍ଦିରର ତଳ ଭାଗରେ ଭଗବାନ ଶିବ ଠାକୁରଙ୍କର ମୂର୍ତ୍ତି ବି ସ୍ଥାପନା ହୋଇଛି। ଆପଣ ଯଦି ମନ୍ଦିରର ତଳ ଭାଗରେ ଦେଖିବେ, ଏଠି ସବୁ ପ୍ରକାର ସୁବିଧା ସହିତ ଚିଲଡ୍ରେନ ପାର୍କ ବି ରହିଛି। ଏହାକୁ ଗୋଟେ ପ୍ରକାର ପିକନିକ ସ୍ପଟ ବି ଆପଣ କହିପାରିବେ। ତ ଥରେ ଆପଣ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଜୟ ମା କଙ୍କଣ ଦେବୀ।